ସ୍ୱର୍ଗଦୂତ ପୃଥିବୀକୁ ଆସି ସନ୍ଧ୍ୟାବେଳେ ଜଣେ ଧନୀ ଲୋକର ଗୃହରେ ଆଶ୍ରୟ ଚାହିଁଲେ। ସେଇ ଧନୀ ବ୍ୟକ୍ତିଙ୍କ ଗୃହରେ ଅତିଥି କୋଠରୀ ଥିଲେ ମଧ୍ୟ ସେ ଦୂତମାନଙ୍କ ପ୍ରତି ଭଲ ବ୍ୟବହାର କଲେ ନାହିଁ ଏବଂ ଏକ ଅପରିଷ୍କାର କୋଠରୀ ମଧ୍ୟରେ ସେମାନଙ୍କୁ ଅନିଚ୍ଛା ସତ୍ତ୍ୱେ ରହିବାକୁ ଦେଲେ। ଯେତେବେଳେ ସ୍ୱର୍ଗଦୂତମାନେ ତଳେ ବିଛଣା ପାରୁଥିଲେ, ସେତେବେଳେ ବୟସ୍କ ଦୂତ ଜଣକ ଘରର କାନ୍ଥରେ ଏକ କଣା ଦେଖି ତାକୁ ରାଜେନ୍ଦ୍ର ଓ ଗଜେନ୍ଦ୍ର ଦୁଇ ବନ୍ଧୁ। ସେମାନଙ୍କ ବନ୍ଧୁତ୍ୱ କିପରି ହେଲା କିଜାଣି, କିନ୍ତୁ ଦୁଇ ଜଣ ଅତି ଘନିଷ୍ଠ। ଏବେ ଲୋକେ ସେମାନଙ୍କୁ ରାଜେନ୍ଦ୍ର ଓ ଗଜେନ୍ଦ୍ର ବୋଲି ଡାକନ୍ତି ନାହିଁ, କିନ୍ତୁ ଡାକନ୍ତି ରାଜା ଆଉ ଗଜା। ଦୁଇ ଜଣ ବାହାରି ଆସି ସମୁଦ୍ର ଓ ପାହାଡ଼ରେ ବାସ କଲେ। ଦୂରରୁ ମନେ ହୁଏ ପାହାଡ଼ ଓ ସମୁଦ୍ର ମିଶିଯାଇଛି।